Good morning. ଚାଲନ୍ତୁ, ଆଜି ଆମର ସକାଳର ଟିଫିନ୍ ପ୍ରସ୍ତୁତ କରିବା। ଯେହେତୁ ଝିଅ ପୁଅ ଦୁଇ ଜଣଙ୍କ ସ୍କୁଲ ଯିବେ, କ'ଣ କରିବି? କିଛି ଘରେ ସିମେଇ ଥିଲା, ତାକୁ ଭାବିଲି ଆଜି ଉପମା କରିଦେବି। ସବୁବେଳେ ସୁଜିରେ ଉପମା ହୁଏ, ଆଜି କିନ୍ତୁ ସିମେଇ ଉପମା କରିବି। ଦେଖିଲା ବେଳକୁ ପରିବା ବି କିଛି ନାହିଁ। ଯାହା ବି ଥାଉ, ତାକୁ ନେଇକି ମୁଁ ଆଜି ଉପମା କରିବି। ଚାଲନ୍ତୁ ଯିବା, ଉପମା ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ସିମେଇକି ଗରମ ପାଣିରେ ବଏଲ୍ କରିଦେଲି। ବଏଲ୍ କରିସାରିଲା ପରେ ତାକୁ ଥଣ୍ଡା ପାଣିରେ ତାକୁ ଧୋଇକି ଛାଣିକି ରଖିଦେବା ଆମେ। ତାପରେ ଏଇଠି ମୋର ଆଳୁ, କ୍ୟାପ୍ସିକମ୍, ଟମାଟୋ, ପିଆଜ କାଟିକି ରଖିଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ଲେମ୍ବୁ ରସ ନେଇଛି, ତା ସହିତ କିଛି ଚାଟ୍ ମସଲା ବି ନେଇଛି, ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ ତେଲ ପକାଇବା। ସେଥିରେ ମୁଁ ସୋରିଷ ପକାଇକି ଫୁଟେଇଦେବି। ତା ସାଙ୍ଗକୁ ଭୃସଙ୍ଗ ପତ୍ର, ପିଆଜ ତାକୁ ପକାଇକି ଭଲକିନା ତାକୁ ଭାଜିଦେବା। ଟିକେ ଭାଜି ହେଲା ପରେ ଆମେ ଆଳୁ ପକାଇଦେବା। ଆଳୁରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସାଙ୍ଗକୁ ଲୁଣ, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ଆମେ ତାକୁ ଭଲକିନା ତାକୁ ଭାଜି ଭୁଜା ଦେବା ଟିକେ। ଯେମିତିକି ଭାଜି ହେଇସାରିଲା ପରେ ଆମେ କ'ଣ କରିବା ନା କଟା ହେଇଥିବା ଟମାଟୋକୁ ପକାଇଦେବା। ଟମାଟୋକୁ ପକାଇକି ଭଲକିନା ତାକୁ ପୁରା ଭାଜିଦେବା, ଯେମିତି କଲର୍ ଟିକେ ଆସିବ, ଆଳୁ ଟିକେ ସିଝି ଯାଇଥିବ। ତା ସାଙ୍ଗକୁ ମୁଁ ଯେଉଁ ବଏଲ୍ କରିଥିବି ସିମେଇ, ସେ ସିମେଇ ଆଗରୁ ରଖିଛି ଥଣ୍ଡା ପାଣିରେ, ତାକୁ ମୁଁ ଧୋଇକି ସେଟାକୁ ସେଥିରେ ପକାଇଦେବା। ପକାଇ ଦେଇକି ତାକୁ ଭଲକିନା ଆମେ କ'ଣ କରିବା, ସେ ମସଲା ସହିତ ତାକୁ ଗୋଳେଇକି ରଖିଦେବା। ତା ସାଙ୍ଗକୁ ମୁଁ ଏଥିରେ ଦେଇଥିଲି କ'ଣ ନା ଆମର ଚାଟ୍ ମସଲା ଆଉ ହେଲା ଲେମ୍ବୁ ରସ। ପକାଇଲେ ଟିକେ ଟେଷ୍ଟ ଲାଗିଥାଏ। ଆପଣମାନେ ପକାଇ ଦେଖି ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ସିମେଇର କଲର୍ କେତେ ସୁନ୍ଦର ଦେଖାହେଲାଣି। ପରିବାଟା ମିଶାଇ ଦେଲି, ଯେହେତୁ ଅଳ୍ପ ପରିମାଣର ପରିବା ଥିଲା, ଅଳ୍ପ ସିମେଇ ବି ଥିଲା। କ'ଣ ପିଲାମାନଙ୍କ ପାଇଁ ଟିଫିନ୍ ପାଇଁ ଠିକ୍ ଅଛି। ପିଲାମାନେ ଟିଫିନ୍ ସବୁବେଳେ ସୁଜିରେ ନିଅନ୍ତି, ଆଜି ମୁଁ ସିମେଇରେ କଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଭଲ ଟେଷ୍ଟ ବି ହେଇଥିଲା। ପିଲାମାନେ ଖାଇକି ବି ଭଲ ଖୁସି ହେଲେ, ଯାହା ମମି ବହୁତ ଭଲ ହେଇଛି ସିମେଇ ଉପମା କରିଥିବାରୁ। ତେଣୁ ମୋର ଏଇ ଯେଉଁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଆପଣମାନେ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। Thank you.